ସମୟ ସକାଳ 10ଟା ହେବ। ପ୍ରଧାନ ବାବୁ ଖାଇସାରି ସ୍କୁଲକୁ ବାହାରିଲେ। ପ୍ୟାଣ୍ଟ ଓ ସାର୍ଟ ପିନ୍ଧି ସାରି ଜୋତା ପାଇଁ ସେ ତରବରରେ କିଛି ନ ଭାବି ଜୋତା ହଳକ ବାହାର କଲେ ଓ ପିନ୍ଧିକରି ସ୍କୁଲ ବାହାରିଲେ। ଗଲାବେଳେ ସେ ବାଇକରେ ଯାଉଛନ୍ତି ସିନା, ହେଲେ ମନଟା ତାଙ୍କ ଚଟିଆ ଛୁଆ ଉପରେ ଥାଏ। ସେ କିଭଳି ତରତରରେ ଚାଲି ଆସିଲେ, ଛୁଆଟିକୁ ବିଲେଇକି ମୂଷା ଖାଇଯିବେ ନାହିଁ ତ, ଏମିତି ନାନା କଥା ଭାବି ପହଞ୍ଚିଲେ। ଜାଣିପାରିଲେ ନାହିଁ ସ୍କୁଲ ପିଲାକୁ କିଛି ଲେଖିବା କାମ ଦେଇ ବାରଣ୍ଡାରେ ବସି ପଡ଼ିଲେ ସେ। ତା ଭିତରେ ପିଲାଗୁଡ଼ିକର ହୋ-ହଲ୍ଲା ଓ କଳି ଝଗଡ଼ା କଜିଆ ଚାଲିଥିଲା ମଧ୍ୟ ତାଙ୍କର ନଜର ନଥାଏ। ତାଙ୍କ ମନ ତ ଚଟିଆ ଛୁଆ ଉପରେ ରହିଥାଏ। ଷ୍ଟାଣ୍ଡ ନିକଟକୁ ଯାଇ ଚଟିଆକୁ ଖୋଜିଲେ। ଥିଲେ ତ ପାଇବେ। ଛୁଆଟି କୁଆଡ଼େ ଗଲା ବୋଲି ତନ୍ନ କରି ଖୋଜିଲା ବେଳକୁ ତାଙ୍କ ସ୍ତ୍ରୀ କପେ ଚା ଧରି ପ୍ରଧାନବାବୁ ମନ କଥା ଜାଣି ପ୍ରଥମେ ଚା। ଏମିତି ହେଉ ହେଉ 4ଟା ହୋଇଗଲା। ପ୍ରଧାନବାବୁ ସ୍କୁଲ ବନ୍ଦ କରି ଘରକୁ ଫେରିଲେ। ପ୍ରଧାନବାବୁ ସେଦିନ ସ୍କୁଲକୁ ଫେରିଲା ବାଟରେ ସେଠାରେ ଦେଖିଲେ ସ୍କୁଲର ଆତ୍ମହରା ହୋଇ ଟିକୁ କୁଣ୍ଢାଇ ପକାଇଲେ ଟିକୁକୁ ଏବଂ ପୁଅକୁ ଧନ୍ୟବାଦ ଦେଲେ। ଅନ୍ୟ କେହି ହେଇଥିଲେ ଖେଳି ଖେଳି ଛୁଆଟିକୁ ମାରି ଦେଇଥାନ୍ତା। ତୁ ତାକୁ ବଞ୍ଚାଇ ଦେଲୁ। ଆଉ ଗ୍ଲାସରେ ପାଣି ଦୁଆରେ ଥୋଇଦେଇ ଚଟିଆ ବାହାରକୁ ସେଠୁ ପଳାଇଗଲା। ଟିକୁର ସେବା ଓ ଯତ୍ନ ବଳରେ 5 ଦିନ ପରେ ଚଟିଆ ଛୁଆଟି ବଡ଼ ହୋଇ ସେଠାରୁ ଉଡ଼ି ଚାଲିଗଲା। ଧନ୍ୟ ଟିକୁର ମଣିଷପଣିଆ। ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ଯାହାଫଳରେ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ଅପଡେଟ୍ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି। ଜୟ ଜଗନ୍ନାଥ।